ଶୌକ୍ୟଦେବ ମହାଦେବ। ଚାରିଧାମ ଭିତରୁ ଗୋଟିଏ ହେଉଛି ବାବା କେଦାରନାଥ ଧାମ। କୁହନ୍ତି ଭାଗ୍ୟରେ ଥିଲେ ଏହି ଜ୍ୟୋତିର୍ଲିଙ୍ଗର ଦର୍ଶନ ମିଳେ, ଯାହାଙ୍କ ଦର୍ଶନ କଲେ ସମସ୍ତ ପାପ କ୍ଷୟ ହୁଏ ବୋଲି ବିବେଚନା କରାଯାଏ। ଚଳିତ ବର୍ଷ କେଦାରନାଥ ଧାମରେ ବହୁ ତୀର୍ଥଯାତ୍ରୀଙ୍କ ସମାଗମ ହୋଇଥିଲା। ଶୀତ ଋତୁ ଆରମ୍ଭ ହେବାରୁ 6 ମାସ ପାଇଁ ବନ୍ଦ ହେଲା ବାବା କେଦାରନାଥଙ୍କ କବାଟ। ଧାର୍ଯ୍ୟ ସମୟରେ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ କବାଟ ବନ୍ଦ କରିଛନ୍ତି ପୂଜାରୀ। ଶେଷ ପର୍ଯ୍ୟନ୍ତ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବମ୍ ବମ୍ ଭୋଲେ ଧ୍ୱନିରେ ପୁରା ଅଞ୍ଚଳ ଫାଟି ପଡ଼ୁଥିଲା। ମହାଦେବଙ୍କ ମନ୍ତ୍ର ଉଚ୍ଚାରଣ କରିବା ସହ ଶଙ୍ଖ ଫୁଙ୍କି ପ୍ରାର୍ଥନା କରୁଥିଲେ ଶ୍ରଦ୍ଧାଳୁ। ବାବା କେଦାରନାଥଙ୍କ ଦୋଳ ବିମାନକୁ ବିଧିବଦ୍ଧ ଭାବରେ ମନ୍ଦିର ବାହାରକୁ ଅଣାଯାଇ ପୂଜାର୍ଚ୍ଚନା କରାଯାଇଥିଲା, ଯାହାକୁ ଦେଖିବାକୁ ଲୋକଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ପ୍ରାର୍ଥନା କରି ଶ୍ରଦ୍ଧାଳୁମାନେ ଏହାର ଶେଷ ଦର୍ଶନ କରିଥିଲେ। ଏହାପରେ ବାବାଙ୍କ ଶୀତକାଳୀନ ବାସସ୍ଥାନ ଉଖି ମଠକୁ ଅଣାଯାଇଛି। ଶୀତ 6 ମାସ ଏହି ମନ୍ଦିର ବନ୍ଦ ରୁହେ ଓ ବାବା କେଦାରନାଥଙ୍କୁ ଉଖି ମଠରେ ପୂଜା କରାଯାଏ। ପୁଣି ଯାଇ 6 ମାସ ପରେ ଖୋଲିବ ମନ୍ଦିର କବାଟ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ ବାବା କେଦାରନାଥଙ୍କ ଦର୍ଶନ କରିଛନ୍ତି। ଐତିହ୍ୟପୂର୍ଣ୍ଣ କେଦାରନାଥ ଧାମ 6 ମାସ ଖୋଲା ଏବଂ 6 ମାସ ବନ୍ଦ ରହିଥାଏ। ଶୀତ ଋତୁ ଆରମ୍ଭ ହୋଇଥିବା ବେଳେ ଏହାକୁ ବନ୍ଦ କରାଯାଇଛି। ପ୍ରତ୍ୟେକ ବର୍ଷ କେଦାରନାଥ, ବଦ୍ରୀନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଧାମ ଅକ୍ଟୋବର ବା ନଭେମ୍ବର ମାସରେ ବନ୍ଦ କରିଦିଆଯାଏ। ପୁଣି ଏପ୍ରିଲ କିମ୍ବା ମେ ମାସରେ ମନ୍ଦିର ଖୋଲାଯାଇଥାଏ। ଗତ 2 ବର୍ଷ କରୋନା ମହାମାରୀ କାରଣରୁ ତୀର୍ଥଯାତ୍ରୀଙ୍କ ଯାତ୍ରାରେ ବ୍ୟାଘାତ ସୃଷ୍ଟି ହୋଇଥିଲା, ଫଳରେ ଚଳିତ ବର୍ଷ ବହୁ ଦୂରଦୂରାନ୍ତରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍କସ୍ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।